सारा आमर रेडी होती भाई को बाहागर को जावाई मु पूरा फुल रेडी देखी पारे डाकी दिंतु डाकतु फलोर्स मान आसतु हौ जा से बाहागर देखा आम सब जाऊँ जनाक मो सान भाईर भाई शोला आसतु आपण मैंने आपण मैंने भी जी जाकि मु तो 150 नाची पारे आम प्रिय गृहिणी से नाचे नाचापी हौ चल जल्दी जा चलो स्टार्ट भलरे जाऊ जाऊ आम गाड़ी खराब तो लेट है इधर पुणी गाड़ी रिपेयरिंग चली डरले जीव जोटिक आसी भाई घर पाखापाखि गलुणु तार अल्प दूर अच्छु गाड़ी आमर खराब हो गला तो रिपेयरिंग कर जीवु टे टाइम लगे कहते गैरेज रे
ସବୁ ଡିଆଁ ସରିକି ଏବେ ଭାଉଜଙ୍କ ଘରେ ସେଇଠି ଟିକେ ଖାଇକି ପଳେଇ ଆସିବା ବୁଝି। चलो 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 ए चलो चलो चली मैं वीडियो कर अरे कौन जा भाई ठीक है भाई ना मुझे देखा जाऊनी खाली कुछ काचा बादाम हाँ काचा बादाम ना सुखुआ सुखा जाने सुना खड़ा पाइगला ଆଉ ଯଦି ଗୃହ ପ୍ରବେଶ କରୁଛନ୍ତି ଏବେ ଆମେ ଆମ ଗାଁକୁ ଯାଉଛୁ ରଣପୁର ଯାଉଛି ଏଠି ବାହାଘର ସରିକି ଏବେ ଆମ ଗାଁକୁ ଆସିଛୁ ଆଜି ଗାଁରେ ରହିକି କାଲି ଆମ ଗାଁକୁ ପଳେଇବୁ ଆଉ ସବୁ ଶାଳୀ ମାନେ ଭୁଣେଇକୁ ସାଙ୍ଗରେ ବସିକି ବୁଲିକି ତ ବୁଲେଟ୍ରେ ବସିଲେଣି ଚଢ଼ିଆ ହେଲା ଆସୁନୁ ତମେ କ'ଣ କରୁଛ ଟିକେ କହିଲ ଇଏ ମୋ ଭଉଣୀ ଭାଇ ଭଉଣୀଙ୍କର ଆମର ଗୋଟେ ମସ୍ତି ଚାଲିଛି ଇଏ ଗୋଟେ ଲୁଚିଲାଣି ଯାଇକି ଭିତରେ ହେଲା ଆସୁନୁ 11ଟା ରାତି ହେଲାଣି ମାନେ ବାହାରିଛନ୍ତି ବୁଲିବାକୁ ଯିବେ ବୁଲି ଶଳା ଆମର ମୋ ଭାଇ ଚଲେଇବ ସାନ ଭଉଣୀ ବଉଛି ଇଏ ଗଲେ ବଡ଼ ତା ବି ପୁଅ ଦେଖାହବ ଚାଲ ଆଇଛି ନା ନାଇଁ ଡ୍ରାଇଭର ବେଳକୁ ନୁହଁ ଯାହାହେଲେ ଗାଁଟା ଗାଁ ନା ଆଉ ଭାଇ ଭଉଣୀଙ୍କ ପ୍ରେମ ଏଠି ଦେଖିବାକୁ ମିଳୁଛି ଆପଣଙ୍କୁ ଗାଡ଼ି ଷ୍ଟାର୍ଟ କରିପାରିବେନି କିନ୍ତୁ ହେଲେ ଗାଡ଼ି ଆଉ ଗୋଟେ ଚିଆଁ ଭାଇଟେ ଅଛି ସିଏ କହିଲା ସେ ବୁଲେଟର ପୁରା ଫୁଲ ରାଜା ପିଲାଙ୍କୁ ଗୋଟେ ମଜାରେ ଚାଲିଛି ଆଉ ସେ ଏମିତି କୁକୁର କାନ ମୋଡ଼ିଲା ଭଳିଆ ସେ ମୋଡ଼ୁଛନ୍ତି ମୋଡ଼ିଲେ କ'ଣ ଷ୍ଟାର୍ଟ ହବ जुआईଙ୍କ ପାଇଁ ଶ୍ୱଶୁର ଘର ସବୁ ପ୍ରିପାରେସନ କରିଛନ୍ତି ଆମେ ଯାଉଛୁ ଖାଇବୁ ଭୋଜି ଖାଇକି ଆଶା ହେଇଛି ଆଉ ଟିକେ ଟିକେ ଖାଇଦବା ଆଉ